ଯନ୍ତ୍ର ଉପରେ ଆଉ ଭରସା କରିହବ ନାହିଁ ନା ଜମାରୁ ବି ନୁହେଁ ଶେଷରେ ତ ଆଉ କେହି ମିଳିଲେନି ଏଇ ଯନ୍ତ୍ରକୁ ଠିଆ ପେଲିବାକୁ ପଡିବ ଓହୋ ହଉ ଇଏ ହେଲେ ଆମ ଗୋଲି ମାଷ୍ଟର ୟାଙ୍କ ପ୍ରକୃତି ହେଲା ମୁଁ କହିବା ପୂର୍ବରୁ ଆପଣ ମାନେ ଟିକେ ଦେଖି ନିଅନ୍ତୁ ସବୁ କିଛି ତ ଖୁଣ୍ଟି ବାବୁ ତମର ଠିଆରେ ଆଉ ସାର୍ ଗାଡି କଣ ହେଇଛି ତେଲ ସରି ଯାଇଛି କି ତେଲ ସରି ଯାଇଛି ନା ଖୁଣ୍ଟି ବାବୁ ତମେ ବୁଝିଲ ତମେ ଭାରି ସଠିଆ ଲୋକ ଦେଖୁଛ ଗାଡିରୁ ତେଲ ସରି ଯାଇଛି ତେଲ ଆଣିକି ପକେଇଦବା କଥା ନା ଆଉ ଶଳା ମାଷ୍ଟର ନିଜେ କେଡେ ଶୁଣ୍ଠା ମତେ ପୁଣି କହୁଛି ଶୁଣ୍ଠା କଣ କହିବା ଘୋର କଳିକାର ଖୁଣ୍ଟି ବାବୁ କଣ କହିଲ କି ନା ମୋ ସାରେ ତମକୁ କଣ କହିହବ କି ତମ ଚେହେରା ଦେଖି ଜଣା ପଡୁଛି କଣ ଭାବିଥିବି ଆଉ ବୁଝିଲ ତମକୁ ତ ଖାଲି ଠିଆରେ ଆଉ ମଉସା ତମକୁ ତ ଖାଲି ଠିଆରେ ଧନ୍ୟବାଦ ଆଉ ଭଗବାନ ଏଇ ଯନ୍ତ୍ରକୁ ପେଲିବା କେତେ କଷ୍ଟ बंद थिला केते शांति थिला सरकार टीका न दे स्कूल खोली देले हो चालू चालू सरकार तो खाली ठियारे धन्यवाद ये हेले हम स्कूल रो प्रधान मैडम एबे चलंतु आकु जीवा हो ए बदन कौन देखिला ए जंत्र को जे बनेछि ताको खाली ठियारे धन्यवाद जंत्र की जंत्र काई कोठी की जंत्र कथा सर कहू छले आपण ओह नो आपण बुझी परिबेनी मैडम आशीर्वाद करली हो के होसी बदला के हैं सोशल डिस्टेंस जल्दी सोशल डिस्टेंस इधर जानिया आज्ञा सर से दंडो जे पड़े गला कि रे सर सुरकुटी तो हां तो जल्दी आसु हां ठीक अछि से आसु हां ठीक है तू को ये है सुकुटी किंतु से देखिया पई केमिति आपण माने जानि पारुथिबे।
ସାର୍ ମୁଁ ଭିତରକୁ ଆସିପାରେ କି? ତତେ କିଏ ଦେଖିଲେ କହିବ ଲୋ ସୁକୁଟି? ତୁ ସୁକୁଟି ଭଳି ଦେଖା ଯାଉଛୁ। ତୋ ନାଁ ଖାଲି ଠିଆରେ ଧନ୍ୟବାଦ। ଆଉ ହାତୀ ଭଳିଆ ଦେଖାଯାଉଛୁ କଣ ନା ସୁକୁଟି? ମୁଁ କଣ ହାତୀ ସାର୍? ମୁଁ କଣ ଖାଲି କଦଳୀ ଆଉ କ୍ଷୀର ଖାଉଛି? ମୁଁ ବା ଡାଇଟିଂ କରୁଛି। ତୋ ଦେହ କହୁଛି ତୁ କି ଡାଇଟିଂ କରୁଛୁ? ହଉ ଆଉ କାହା ନା ତତେ ଆଜି ଦଣ୍ଡ ମିଳିବା ଦରକାର ନାଇଁ? ହଁ ସାର୍ ତାକୁ ଦଣ୍ଡ ଦରକାର। ତାକୁ ଦଣ୍ଡ ଦିଅନ୍ତୁ। ତାକୁ କୁକୁଡ଼ା କରିଦିଅ। ତାକୁ ହାତୀ କରନ୍ତୁ। ସାର୍ କୁକୁଡ଼ା ହେଲେ ମତେ କାଟିବ। ଠିକ ଅଛି ତତେ ଆଉ ଗୋଟେ ଦଣ୍ଡ ଦବା। କୋଉ ଦଣ୍ଡ ଦବା? ତୁ ନାଚିବୁ। ହଁ ତୁ ନାଚିବୁ ସୁକୁଟି, ତୁ ନାଚିବୁ। ନା ନା ସାର୍ ହଉ ତାହେଲେ। Gapada sa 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 gapada pada pada gapada sa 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 gapada pada. ଚୁପ ରୁହ। ତମର କଥା ବୁଝୁଥିବ। ବସ ସୁକୁଟି, ହେଡେ ବସ। ଇଏ ହେଲା ଆମ ସ୍କୁଲର ପିଅନ, ଯାର ପ୍ରକୃତି ହେଲା ୟା ତାଠେ ଚୁଗଲି ଲଗେଇବା। ଆପଣଙ୍କୁ ସେଇ ପ୍ରଧାନ ମ୍ୟାଡାମ ଡାକୁଛନ୍ତି। ଆସନ୍ତୁ। କିରେ ସାନିଆ, ଖାଲି ତ ବୁଲୁ ତା ସହିତ ଆଉ। ହଉ ମୁଁ ଏବେ ଯାଉଛି, ତମେ ସବୁ ସାଇଲେଣ୍ଟ ବସିବ। ତୋ ଦାୟିତ୍ୱ ହେଲା କିଏ ପାଟି କଲା ମତେ ଆସିଲେ କହିବୁ, ବୁଝିଲୁ? ଆଜି ସେ ଗୋଲି ମାଷ୍ଟରକୁ ପାନେ ଦଉଛି, ତା ରସିକିଆ ପଣକୁ ଆଜି ଛଡ଼େଇ ଦଉଛି। ରହ ସାର୍ ଆପଣଙ୍କର ଏଇ ନୁଙ୍ଗୁରା କେବେ ବି ଯିବ ସବୁବେଳେ ନେଇ। କଣ କରିବା ଯଦି ଏ ଯନ୍ତ୍ରକୁ ତ ଭଗବାନ ଏମିତି ବନେଇଛନ୍ତି, ଟିକେ ଟୁଟି ଦେଇ ଦେଇଛନ୍ତି, ସବୁଟା ତ ଖାଲି ଧକ୍କା ହଉଛି ଆଉ। ଇରେ ରେ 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 ନୁଙ୍ଗୁରା ମାଷ୍ଟର କଣ ହେଲା ବେ? ରହ ଆଜି ତ ମାଇପକୁ କହୁଛି, ରହ ରହ। ଆସେ ଘରକୁ ଆଜି ରେ ମାଷ୍ଟେ ନୁଙ୍ଗୁରା। ଗଲୁ ମାଷ୍ଟର ରେ ଗଲୁ ମାଷ୍ଟର। ଆଜି ନାଳୁଆ ମାଷ୍ଟରକୁ ପାନେ ଚଖେଇବି, ତା ମାଇପ ହାତରେ ଆଜି ନିଶ୍ଚିତ ମାଡ଼ ଖୁଆଇବି। ସାରେ ଇଏ ହେଲେ ଗୋଲି ମାଷ୍ଟରର ସ୍ତ୍ରୀ, କିନ୍ତୁ ସେ କେମିତି ଆପଣମାନେ ଆକୁ ଦେଖିବେ। ଦିଦି କଲି ସାର୍ ନାହାନ୍ତି? ଅଛନ୍ତି? ମୋର ଆପଣ ଗୋଟେ କଥା କହିବାର ଥିଲା। ଯୋଉ ଆମ ସ୍କୁଲର ପ୍ରଧାନ ଦିଦି, ତାଙ୍କ ସାଙ୍ଗରେ ଟିକେ ସାର୍ଙ୍କର କଣ ଭିତରିଆ କଥାବାର୍ତ୍ତା ଚାଲିଛି ତ। ଓ ତାଙ୍କର ତାଙ୍କ ଏଇଭଳିଆ କାମ ଚାଲିଛି। ହଁ ପରା, ଟିକେ ଦେଖିଦେବେ ତାଙ୍କୁ ଟିକେ। ମୁଁ କହିଥିଲି ବୋଲି କହିବେନି ଏକା। ହଉ ତାହେଲେ ମୁଁ ଆସୁଛି ତାହେଲେ। ହଉ ଯିବା ଦିଦି, ଆସିଲି।
ପୁରା ରହ ଆଜି ତ ପଛ ଧରି ଢେଙ୍କାନାଳ ପଡୁଛି। କାଳି ମଇଁଷିଟା ନାହିଁ ବୋଧେ ଆଜି ଆଉ ମୋବାଇଲଟା ଆଣିଛି ଯେ କାଳିର କୁଆଡେ ପୁରେଇ ଦେଲି 40 ହେଲାଣି ବୁଢା ବୁଢା ମଣିଷ ଝିଅ ପାଇଁ ମୋବାଇଲଟା କିଣିଥିଲି ଦେଖି ଫେସବୁକ୍ ତ ତା ଦେହରେ ଥିବ ମୁଁ ଟିକେ ସେ ପ୍ରଧାନ ମ୍ୟାଡାମକୁ ଦେଖି ତ ଦେବି ଆଜି ଆଉ ଫେସବୁକ୍ ଆସିଗଲା ତ ଫଟୋ ଆଉ Oh no! Oh no! Oh no! ଏଇନା ଚାଲିଛି ମରିଗଲି ରେ ବାପ ଭାଇ ଆସ ଆସ ଦିଦି ଆସ ଆସ ଭାଇ। हाय नमस्कार जय जगन्नाथ मो ना विवेका मु आपनको स्वागत करुची आम चैनल अघोरी प्रोडक्शन। आज आम पहुंच जाइए गोटे स्कूल आसिकी सार जड़े रिक्वेस्ट कराई बहुत से स्कूल चाबी हमको बहुत रिक्वेस्ट करे आउ स्कूल रे गोटे एंजॉय करूँ एंजॉय करने आम भी एंजॉय होने देखो आम केमी आपको एंजॉय करूँ आटे केमी एंजॉय करूँ आ बहुत कष्ट कर वीडियो अघोरी प्रोडक्शन चैनल को आप सब्सक्राइब भी करूना सब्सक्राइब करूँ लाइक करूँ कमेंट दिंतु शेयर बहुत परिमाण करूँ आउ आप वीडियो देखला परे आपनकर जहां मन क्वेश्चन आसुची कमेंट बॉक्स रे आपन निश्चित हम मन को जणाइबे तो आमे बे आपन मन को पूरा फुल्ली एंटरटेनमेंट करेबो ए वीडियो रे देखो एपटे सुकुटी साउटी आई आउ से हम पिरंटी आई आउ मत जानि दिबे आपन पूरा कालुआ देखि के आपन YouTube आडे देखिबे होला